ଦିନେ ପାର୍ବତୀ ଶିବଙ୍କୁ ପଚାରିଲେ, ଆପଣ ମୁଣ୍ଡମାଳ କାହିଁକି ଧାରଣ କରିଛନ୍ତି? ଲୀଳା ଲୀଳା ମୋତିମାଣିକ ଥାଉ ଥାଉ ମୁଣ୍ଡମାଳ ଧାରଣ କରିଛ, ସେ ମୁଣ୍ଡ କାହାର ଓ କାହିଁକି ଧାରଣ କରିଛ? ପାର୍ବତୀଙ୍କ କଥା ଶୁଣି ଶଙ୍କର କହିଲେ, ଏ ମୁଣ୍ଡ ହେଉଛି ତୁମରି ମୁଣ୍ଡ। ତୁମର 107 ଥର ମୃତ୍ୟୁ ହୋଇଛି, ଏହି ମୁଣ୍ଡକୁ ଧାରଣ କରିଛି। ତୁମେ ମୋତେ ପାଇବାକୁ କେତେ ତପସ୍ୟା କେତେ କଷ୍ଟ କରିଛ, ସେଥିପାଇଁ ତୁମରି ମୁଣ୍ଡକୁ ମୁଁ ଧାରଣ କରିଛି। ଶିବ ଶଙ୍କରଙ୍କ କଥା ଶୁଣି ପାର୍ବତୀ କହିଲେ, ମୋର ଯଦି 107 ଥର ମରଣ ହୋଇଛି, ଆପଣଙ୍କର କ'ଣ ମରଣ ନାହିଁ? ଶଙ୍କର କହିଲେ, ମୁଁ ମୃତ୍ୟୁକୁ ଜିଣିଛି, କାଳକୁ ଜିଣିଛି, ସେଥିପାଇଁ ମୁଁ ମୃତ୍ୟୁଞ୍ଜୟ। ମୁଁ ବ୍ରହ୍ମଜ୍ଞାନ ସାଧ୍ୟ କରିଛି। ବ୍ରହ୍ମା 4 ବେଦ କରିଥିଲେ, ମୁଁ ଆଉ ଗୋଟେ ବେଦ କରିଛି। ସେ ବେଦ ହେଉଛି ଶିଶୁବେଦ। ଏ ଶିଶୁବେଦ ବ୍ରହ୍ମଜ୍ଞାନକୁ ମୁଁ ସିଦ୍ଧ କରିଛି, ସେଥିପାଇଁ ମୁଁ ମୃତ୍ୟୁଞ୍ଜୟ। ପାର୍ବତୀ କହିଲେ, ଯଦି ତୁମେ ମୋତେ ଏତେ ଭଲ ପାଇ ମୁଣ୍ଡମାଳ ଧାରଣ କରିଛ, ତାହେଲେ ତୁମେ ମୋତେ ବ୍ରହ୍ମଜ୍ଞାନ ଶିଖାଇ ଦିଅ। ମୋର ଆଉ ମରଣ ହେବ ନାହିଁ, ଆମେ ଅମର ହୋଇଯିବା। ପାର୍ବତୀଙ୍କ କଥା ଶୁଣି ଶିବ କହିଲେ, ଇଏ ଗୁପ୍ତ ବ୍ରହ୍ମଜ୍ଞାନ କେହି ନଥିବା ସ୍ଥାନରେ କହିବି। ଶିବ ପାର୍ବତୀଙ୍କୁ ସାଙ୍ଗରେ ନେଇ ଏକମର ବନକୁ ଗଲେ।